ଶୌଚାଳୟରୁ ବାହାରିଲେ ପୁରୁଷ। ଅନୁଗୁଳ ପୌରପାଳିକାରେ ଲୋକଙ୍କ ସୁବିଧା ପାଇଁ ଶୌଚାଳୟ କରାଯାଇଛି। ଡେଲି ମାର୍କେଟରେ ଏହି ଶୌଚାଳୟ ରହିଛି। ପ୍ରତିଦିନ ସ୍ଥାନୀୟ ଲୋକେ ଏଠାରେ ସୁଲଭ ମୂଲ୍ୟରେ ପରିବା କିଣିବା ପାଇଁ ଆସନ୍ତି। ଲୋକଙ୍କ ସୁବିଧା ପାଇଁ ମହିଳା ଓ ପୁରୁଷ ଶୌଚାଳୟ ରହିଛି। ହେଲେ ମହିଳା ଶୌଚାଳୟରେ ଜଣେ ପୁରୁଷଙ୍କୁ ଦେଖିବାକୁ ମିଳିଛି। ଶୌଚାଳୟ ଦାୟିତ୍ୱରେ ଥିବା କର୍ମଚାରୀ ମହିଳାଙ୍କ ସ୍ଥାନରେ ପୁରୁଷଙ୍କୁ ସେଠାରେ ଛାଡ଼ିଥିବା ଅଭିଯୋଗ ହୋଇଛି। ମହିଳା ଶୌଚାଳୟକୁ ଯଦି କେହି ପରିସ୍ରା କରିବା ପାଇଁ ଆସୁଛନ୍ତି ତେବେ ସେଠାରେ ପୁରୁଷ ଥିଲେ ମଧ୍ୟ ମହିଳାଙ୍କୁ ସେଠାକୁ ଛାଡ଼ୁଛନ୍ତି। ମାଙ୍କ ଗଜଲକ୍ଷ୍ମୀ ପୂଜା ଚାଲୁଥିବା ବେଳେ ଡେଲି ମାର୍କେଟରେ ପ୍ରବଳ ଭିଡ଼ ହେଉଛି ଆଉ ଏହି ସମୟରେ ଲୋକେ ଶୌଚାଳୟର ବ୍ୟବହାର କରୁଛନ୍ତି। ତେବେ ଏଭଳି ସ୍ଥଳେ ଶୌଚାଳୟ ଅବସ୍ଥା ଯଦି ଏପରି ହେବ ତେବେ କ'ଣ କରାଯିବ? ଦାୟିତ୍ୱରେ ଥିବା କର୍ମଚାରୀ କେମିତି ମହିଳା ଶୌଚାଳୟରେ ମଧ୍ୟ ପୁରୁଷଙ୍କୁ ଛାଡ଼ୁଛନ୍ତି? ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର ବୋଲି ଦାବି ହେଉଛି। ମହିଳା ଶୌଚାଳୟରେ ପୁରୁଷ ପଶିବାରୁ ମହିଳାମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟଲାଇଭ।